ଭିଡ଼ିଓଟି କାଳ୍ପନିକ ଅଟେ, ଜମାରୁ ଦେହକୁ ନେବେନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କମେଡି ବ୍ଲଗକୁ ସ୍ୱାଗତ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଚିପିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଦେଖିଥିବେ ତ ତାଳଚେରିଆ ପିଲାଙ୍କର କିଭଳି ଭାବରେ କମେଡି। ତ ତାଳଚେରିଆ ଭିତରେ ମୁଁ ଗୋଟେ ମଣିଷ। ଭାଇମାନେ ବିଶ୍ୱାସ କରିବେନି, ମୁଁ ଏପଟେ ଯାଉଥିଲି ଗୋଟିଏ ଲୋକଣାକୁ ପଚାରିଲି, କହିଲି ଭାଇ ଇଆଡ଼େ କୁଆଡ଼େ ଗୋଟେ ରାସ୍ତାରେ ଯାଇଛି କହ। ମତେ କଣ କହିଲା ନାଇଁ କାଇଁ ୱାଇଁ ମୁଁ କହିଲି ବୋଧେ ଏଇଟା କିରା ଗୋଟେ କହୁଛି, ଏପଟେ ବୋଧେ ହେଇଥିବ ରାସ୍ତାଟା। ଆଉ ମୁଁ ଯେତେବେଳେ ପଶିଗଲି ସେପଟେ କଣ ଚାଲିଛି ଭିଡ଼ିଓଟା ଦେଖି ନିଅନ୍ତୁ। ଆଉ ବୋଧେ ଏଇଟା ଗୋଟେ ରାସ୍ତାଟା ଆଜି ଦେଖିବା ପଶିଯାଏ କଣ ହଉଛି। ଯେତେବେଳେ ପଶିଗଲି ଏପଟେ କଣ ଚାଲିଛି ଟିକେ ଦେଖି ନିଅନ୍ତୁ। ଆଉ କିଆ ରହିଯିବେ। ଆପଣମାନେ ତ କେତେ ଗାଡ଼ି ଦେଖିନେବେ, ଏବେ ବିଶ୍ୱାସ ଯିବେନି KTM ଆଉ କେତେ ଗାଡ଼ି ବାହାରିଛି ଅଣେଇକିନି ଚଲଉଥିଲେ। ଏବେ KTM ପିଲାମାନେ ଶୁଇକିନି ଗାଡ଼ି ଚଲେଇବେ। ଶୁଆ ଗାଡ଼ି ବି ଆସିଛି, ବାଇକ୍ ଗୋଟେ ଶୁଆ ଗାଡ଼ି ଆସିଛି। ଭିଡ଼ିଓ अरे कहना क्या चाहते हो? ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ଜାଣିବେ ମୁଁ କଣ କହୁଛି। ତ ଭାଇମାନେ କେତେ ଗୁଡ଼େ ତ ଦେଖୁଥିଲେ। ମତେ ଆଜି ଭୋକ ଲାଗିଲାଣି, ମୁଁ ଖାଇନି କିଛି। ଦେଖିବା ମାଗି ଟିକେ କଣ ଗୋଟେ ଖାଇବାରେ। ମାଉସୀ ଗରମ ଗରମ ଭାତ ଟିକେ, ଡାଲି ଟିକେ, ଆଉ ଆଳୁ ଭଜା, ଆଉ ଯଦି ପାରିବ କୋଟା ଟିକେ ଦେଇଦେଲ। সাঞ্চাদা বাঞ্চাত ডান চাইল সুঞ্চুলার ডান চাল মানে সাঞ্চানা ডান চাল পাঞ্চা সুঞ্চিলানি সঞ্চবজি সাঞ্চালার ডান চাবেল অঞ্চকা ডান চাবেল লেঞ্চি বুঝাঞ্চি হুঞ্চুচ্চ বাঞ্চা পঞ্চটর বাঞ্চা মাঞ্চাল বাঞ্চাল नहीं लोग कहाँ से आते हैं? হুঞ্চুলা মাঞ্চাস চিনচি ক্যান পঞ্চলমি সাঞ্চাক মানচান তঞ্চকারি চান চাটনি ଏଟା କଣ କହୁଛି ମୁଁ ତ କିଛି ବୁଝି ପାରୁନି। ବାଞ୍ଚା ନାଚା ଗାଞ୍ଚା କରୁଛି। ଆଉ ଦେଖିଆ ଯା ମାଗି ଦିଏ, ଯଦି ଆଇବ ଖାଇଦେବି। ଆଉ ଏ ନାଞ୍ଚା ବାଞ୍ଚା ଛାଞ୍ଚା ଗାଞ୍ଚା 1 ପ୍ଲେଟ ଦିଅ। ଯା ଦେଲେ ମୋ ପେଟ ପୁରି ଗଲା। ଆଉ ନାଚା ବାଞ୍ଚା ଖାଇକିନି ଆଉ